ଏଇ ଯୋଉ ଗୋପାଳପୁର କାମ କଥା କହୁଥିଲୁ? ଆରେ ସେ କାମ କଥା ଶୁଣିବୁ, ସେ ମୋ ସାଥିରେ ଏଇଠିକି ଆସୁନୁ, କହୁଛି। ମୋ ସାଥିରେ କଥା ହେଲା। ମୁଁ ଯୋଉ ରେଟ୍ଟା କହିଲି ତାକୁ ହେଲା, ସିଏ କହିଲା ବେଶୀ ରେଟ୍ ହେଇଗଲାଣି, ବୁଝିପାରୁଛୁ? ମୁଁ କହିଲି ବେଶୀ ରେଟ୍ କ'ଣ, ଆମର କାମକୁ ନେଇକି ଆମେ ରେଟ୍ଟା କରିବୁ ନା। ସିଏ ମୋତେ କ'ଣ କହୁଛି ଜାଣିଛୁ? କହୁଛି ବଙ୍ଗାଳୀ ଏତେ ଶସ୍ତାରେ କରୁଛନ୍ତି, ବୁଝିପାରିଲୁ? ମୁଁ କହିଲି ବଙ୍ଗାଳୀ ଯେବେ ଶସ୍ତାରେ କରୁଛନ୍ତି ତାହେଲେ ତମେ ବଙ୍ଗାଳୀକି ଦେଇଦିଅ, ବୁଝିପାରିଲୁ? ସେ ତାର ବଙ୍ଗାଳୀକି ଦେଇଦେଲା। ବଙ୍ଗାଳୀ ତାର କାମ କଲା, ଭୁଲ କଲା ସବୁ, ଆଉ ସବୁ ଯାକ ଭୁଲ ହେଲା, କାମ ଖରାପ କଲା। ଆଉ ଯେତେ ମିସ୍ତ୍ରୀ ଠିକାଦାରକୁ ଡାକିଲେ, ଠିକାଦାର ମୋ ଠାରୁ ଅଧିକା ରେଟ୍ କହିଲେ, ମାନେ 40 ଟଙ୍କା ଠାରୁ ଅଧିକ ରେଟ୍, ବୁଝିପାରିଲୁ? ସବୁଠୁ ଲାଷ୍ଟକୁ ବୁଲି ବୁଲି ପୁଣି ମୋରି ପାଖକୁ ଆସିଲା ଆଉ ଫୋନ୍ କଲା। ମୁଁ ଗଲି, କଥା ହେଲି। ମୁଁ ଯାଇ ପହଞ୍ଚିଲି, ମୋତେ ସେ ବାବୁ କହିଲେ, କହିଲେ ଆଉ ମହେଶ ବାବୁ, ତମେ ସେ କାମଟା କର, ଆଉ କ'ଣ କରୁଥିଲ କଲନି, ଛାଡ଼ିଦେଲ? ମୁଁ କହିଲି ମୋତେ ରେଟ୍ ପୋଷେଇଲେ ମୁଁ କରିବି। ଆଉ ବଙ୍ଗାଳୀ ତାଙ୍କର ଆସୁଛନ୍ତି, ଶସ୍ତାରେ କରୁଛନ୍ତି, କାମ ଭୁଲ ଭାଲ କରୁଛନ୍ତି, କାମର କ୍ୱାଲିଟି ତାଙ୍କର ନାହିଁ, ଆଉ ସବୁ ଭୁଲ ଭାଲ କରୁଛନ୍ତି, ଆଉ ତାଙ୍କର ରେଟ୍ କମ୍। ସିଏ ଥୁକପାଲିସି କାମ କରିଦେଇ ତାଙ୍କ ରାଜ୍ୟକୁ ପଳେଇଲେ। ଆମେ ତ ଏଇଠିକା ବାସିନ୍ଦା ନା, ଆମେ ଏଇଠି ରହୁଛୁ, ଆମକୁ ରାତି ପାଇଲେ ତମେ ଦେଖିବ, ବୁଝିପାରୁଛୁ? ଲାଷ୍ଟକୁ ସେ କାମଟା ମୋତେ ଦେଲା ଦେଲା। ସେ କାମ ସରି ଆସିଲାଣି, ଆଉ ଅଳ୍ପ କାମ ଅଛି, ସରିଯିବ। ଆଉ ଗୋଟେ କାମ ଜଗତପୁରରେ ବି ହବ, ବୁଝିବ? ଶସ୍ତାରୁ ହିନସ୍ତା କାମ ଦବ। ଭଲ ମିସ୍ତ୍ରୀ ଦେଖିକି ଦିଅ, ବୁଝିଲ? ଆରେ ଭଲ ମିସ୍ତ୍ରୀ ସିନା ଦେଖିକି ଦେଲେ କାମଟା ଭଲ ହବ। ପଇସା ଯେମିତି ଦବ କାମ ସେମିତି ନବ। ତମେ ଶସ୍ତାରେ ଖୋଜିବ, ଶସ୍ତା କାମ, ସବୁ ଭୁଲ ଭାଲ କାମ, ଖରାପ, ଅଳ୍ପ ଦିନ ବିଲ୍ଡିଂ ନଷ୍ଟ। ଆଉ ଆମ କାମ ହେଉଛି ପକ୍କା କାମ। ଲାଷ୍ଟକୁ ବାଧ୍ୟ ହେଇକି ମୋତେ ସେ କାମ ଦେଲା। ସେ କାମ ବର୍ତ୍ତମାନ ସରି ଆସିଲାଣି, ଆଉ ଅଳ୍ପ କାମ ଅଛି, ସରିଯିବ। ଆଉ ବଙ୍ଗାଳୀକି ଦେଲେ ଏଇ ହେଉଛି ଅସୁବିଧା। ହଉ, ମୁଁ ଯାଏ, ସେ ମାଲିକ ଫୋନ୍ କରିଥିଲେ, ମୁଁ ତାଙ୍କ ସହିତ କଥା ହେଇକି ଆଉଛି। ତୁ ଏଠି ଯୋଗାଯୋଗ କରିଥା, ମୁଁ ଆସେ।